ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଓଡ଼ିଶା କ୍ରିଏଟ୍ ଚ୍ୟାନେଲକୁ ସ୍ୱାଗତ। ଏବେ ଏବେ ଆସିଲା ବଡ଼ ଖବର ପିଏମ୍ କିଷାନ 20ତମ କିସ୍ତି ଟଙ୍କାକୁ ନେଇ। ଚାଲନ୍ତୁ ଦେଖିବା ସମ୍ପୂର୍ଣ୍ଣ ଭିଡ଼ିଓଟି କ'ଣ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଜାଣିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସର୍ବପ୍ରଥମେ ଆସିଥିବେ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ରାଜ୍ୟରେ କିଛି ଦିନ ପୂର୍ବରୁ ସିଏମ୍ କିଷାନ ହିତାଧିକାରୀଙ୍କୁ ଆକାଉଣ୍ଟକୁ ରାଜ୍ୟ ସରକାର 2000 ଟଙ୍କା ପଠାଇଥିଲେ ଏବଂ ଏହି ମାଧ୍ୟମରେ ଯେଉଁ ପିଏମ୍ କିଷାନ ଯୋଜନାର ହିତାଧିକାରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଆସିଯାଇଅଛି ବଡ଼ ଖୁସି ଖବର। କାରଣ ଖୁବ୍ ଶୀଘ୍ର ପିଏମ୍ କିଷାନର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ତାଙ୍କର 20ତମ କିସ୍ତି ଟଙ୍କା। ତେବେ ଏହି ଟଙ୍କାଟି କେଉଁ ତାରିଖରେ ମିଳିବ ଏବଂ କ'ଣ ରହିଛି, ଏ ନେଇ ସମ୍ପୂର୍ଣ୍ଣ ଭିଡ଼ିଓଟି ଅପଡ଼େଟ୍ ଦେଖନ୍ତୁ। ଆପଣ ଆମ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଜାଣି ରଖନ୍ତୁ, ପିଏମ୍ କିଷାନର 20ତମ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ଚାଷୀମାନଙ୍କୁ ମିଳିବାକୁ ଯାଉଛି ଏବଂ ଯାହାକୁ ନେଇ ବଡ଼ ସୂଚନା ସାମ୍ନାକୁ ଆସୁଛି। ଏବଂ ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଚାଷୀମାନଙ୍କୁ 2000 ଟଙ୍କା ସହାୟତା ରାଶିରେ ପ୍ରଦାନ କରିବାକୁ ଯାଉଛନ୍ତି। ତେବେ ଆପଣମାନେ ଜାଣିଥିବେ, ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ଜନକଲ୍ୟାଣ ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର ଲକ୍ଷାଧିକ ଚାଷୀ ଲାଭ ପାଇପାରୁଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଯୋଗାଇ ଦିଆଯାଇଥାଏ। ଏହି ଟଙ୍କା 2000 ଲେଖାଏଁ ତିନୋଟି କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟରେ ଜମା ହୋଇଥାଏ। ତେବେ ଏହି ଯୋଜନାରେ ଯେଉଁମାନେ ଯୋଗ୍ୟ ହୋଇଥିବେ, ଯେଉଁମାନଙ୍କର ଚାଷ ଜମିଗୁଡ଼ିକ ପଞ୍ଜୀକୃତ ହୋଇଥାଏ। ତେବେ ଆପଣମାନେ ଯେମିତି ଜାଣିବାକୁ ପାଇଥିବେ ଚାଷୀ ଭାଇମାନେ, 24 ଫେବୃଆରୀ 2025ରେ ଏହି ପିଏମ୍ କିଷାନ ଯୋଜନାରେ 19ତମ କିସ୍ତି ଟଙ୍କା ପାଇଥିଲେ। ତେବେ ସେହିଭଳି 20ତମ କିସ୍ତି ଟଙ୍କାଟି ଜୁନ୍ ମାସର ପ୍ରଥମ ସପ୍ତାହରେ ମିଳିବ ବୋଲି ଯାହା ସୂଚନା ମିଳିବାକୁ ଯାଉଛି।